ଦୁନିଆ ସେତେବେଳେ ପଜ୍ ମୋଡ଼୍ରେ ଥିଲା, ନା ଥିଲା ଆକ୍ସନ୍, ନା ଥିଲା ରିଆକ୍ସନ୍। ରାସ୍ତାଘାଟ ସୁନସାନ, ଘର କବାଟ ବନ୍ଦ। ଲକ୍ଡାଉନ୍ରେ ଘରେ ରହି ସଂକ୍ରମଣ ସହ ଯୁଦ୍ଧ ଲଢ଼ୁଥିଲେ ଆମେ ସମସ୍ତେ। ସମୟ ସହ ତାଳ ଦେଇ ଆଗକୁ ବଢ଼ିବା ତ ଦୂରର କଥା, ଶତାବ୍ଦୀର ସଂକ୍ରମଣ ପାଇଁ ସମୟଠୁ ବହୁ ପଛରେ ପଡ଼ିଯାଉଥିଲେ। କରୋନା କାଳର ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ କିନ୍ତୁ ହାର ମାନିନଥିଲେ ଦୁର୍ଯ୍ୟୋଧନ। ନିଜ ସୃଜନଶୀଳତାକୁ ସଞ୍ଜୀବନୀ ଦେଇ ସେ ସୃଷ୍ଟି କରୁଥିଲେ ନିଜର ଏକ ନୂଆ ଦୁନିଆ, ସର୍ଜନା କରୁଥିଲେ ଜୀବନର ପ୍ରତିଚ୍ଛବି, ଆଙ୍କୁଥିଲେ ଅନ୍ୟକୁ ଆକର୍ଷିତ କରୁଥିବା ସୁନ୍ଦର ସୁନ୍ଦର ବାସ୍ତବଧର୍ମୀ ଓ ପରିକଳ୍ପନାର ଚିତ୍ର। ଆଉ ଏହିସବୁ ପେଣ୍ଟିଂ ଆଜି ତାଙ୍କୁ କେବଳ ସୋନପୁର ଭିତରେ ନୁହେଁ ବରଂ ରାଜ୍ୟ ବାହାରେ ମଧ୍ୟ ନିଜ ପାଇଁ ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି। ଦୁର୍ଯ୍ୟୋଧନ ମେହେର ବ୍ୟକ୍ତିଗତ ରୂପରେ ମୋର ଜଣେ ଭଲ ବନ୍ଧୁ ଏବଂ ବୃତ୍ତିଗତ ହିସାବରେ ସେ ଜଣେ ଶିକ୍ଷକ। ଅନେକ ଦିନ ହେଲା ତାଙ୍କର ଗୋଟେ ଆଗ୍ରହ ଥିଲା ଚିତ୍ର ପ୍ରତି, କିନ୍ତୁ ଗତ କରୋନା ମହାମାରୀ ସମୟରେ ସେ ଯେଉଁ ସମୟ ପାଇଲେ ତାର ସେ ସଦୁପଯୋଗ କରିକି ପରବର୍ତ୍ତୀ ସମୟରେ କେଡ଼େ ସୁନ୍ଦର ଚିତ୍ର ସେ ସମସ୍ତଙ୍କୁ ମନ ଖୁସି କଲା ଭଳିଆ ଚିତ୍ର କାଟିଛନ୍ତି। ସତେ ଯେନ୍ତା ଫଟୋଗ୍ରାଫିରେ କି ଜଣେ କ୍ୟାମେରାରେ ସେ ଫଟୋ ଉଠାଇଲା ଭଳିଆ ଜଣାପଡ଼ୁଛି। ଯେଉଁ ପ୍ରକାର ଆପଣ ଚିତ୍ର ଦେଖିବେ, ସିନେରୀ ଦେଖିବେ, ବିଭିନ୍ନ ବ୍ୟକ୍ତିମାନଙ୍କର ଚିତ୍ର ଦେଖିବେ, ସେ ସବୁ ପ୍ରକାର ଚିତ୍ରକୁ ଅତି ନିଖୁଣ ଭାବରେ ଏଇ ଜାଗାରେ ସେ ଉପସ୍ଥାପନ କରିପାରିଛନ୍ତି। ତାଙ୍କର ଆଗ୍ରହ ଏବଂ ପଞ୍ଚମ ସଂସ୍କରଣ ଇନ୍ଫେଷ୍ଟରେ ଲୋକମାନଙ୍କର ସେଇ ଜିନିଷକୁ ଦେଖିବା ପାଇଁ ଯେଉଁ ଆଗ୍ରହ ଏଇ ଜାଗାରେ ଜମିଛି, ଆଉ ବିଭିନ୍ନ ଚିତ୍ର ଲୋକମାନେ ଯେଉଁ କ୍ରୟ କରୁଛନ୍ତି ତାକୁ ଦେଖି ଲାଗୁଛି ଯେ ସେ ନିଶ୍ଚିତ ରୂପେ ଉତ୍ସାହିତ ହେବେ ଏବଂ ସୋନପୁର ପାଇଁ ଆମର ଅଞ୍ଚଳ ପାଇଁ ଏକ ଗୌରବ ରଖିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସାଧନା ଜାରି ରଖିବେ, ଏଇଟା ଆମେ ଆଶା ରଖୁଛୁ। ଛୋଟ ଦିନରୁ ଚିତ୍ର ପ୍ରତି ଆଗ୍ରହ ଥିଲା, କିନ୍ତୁ ବିଶେଷ ସମୟ ମିଳୁନଥିଲା। କରୋନା ସମୟରେ ସମୟ ମିଳିଲା ଏବଂ ସେହି ସମୟର ସଦୁପଯୋଗ କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କଲି ଏବଂ ଚିତ୍ର ଆଙ୍କିଲି। ସେହି ଚିତ୍ରମାନଙ୍କ ମଧ୍ୟରେ ମୋର ପୋର୍ଟ୍ରେଟ୍ ରହିଛି, ଲ୍ୟାଣ୍ଡସ୍କେପ୍ ରହିଛି, ଏକ୍ରିଲିକ୍ ପେଣ୍ଟ, ୱାଟର୍ କଲର୍ ପେଣ୍ଟ, ପେନ୍ସିଲ୍ ଡ୍ରଇଂ ଇତ୍ୟାଦି କରୁଛି, ସ୍ପ୍ରେ ପେଣ୍ଟିଂ ମଧ୍ୟ କରୁଛି ଏବଂ ଲୋକମାନଙ୍କର ସେ ମୋର ଚିତ୍ର ପ୍ରତି ଆଗ୍ରହ ଦେଖିକରି ମୋତେ ବହୁତ ଉତ୍ସାହିତ ଲାଗୁଛି। ମୁଁ ବହୁତ ଉତ୍ସାହିତ, ଲୋକମାନେ ପସନ୍ଦ କରୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ମୁଁ ଚେଷ୍ଟା ଜାରି ରଖିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଯାହା ଆମର ସୋନପୁରର ମନ୍ଦିରମାନଙ୍କୁ ନେଇକରି, ସୋନପୁର ଡିଷ୍ଟ୍ରିକ୍ଟର ମନ୍ଦିରମାନଙ୍କୁ ନେଇକରି ଗୋଟେ ସିରିଜ୍ ଆରମ୍ଭ କରିଛି, ତାକୁ ଏକ୍ଜିବିସନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବି। କିଛି ମନ୍ଦିରର ପେଣ୍ଟିଂ କମ୍ପ୍ଲିଟ୍ ହୋଇସାରିଛି ଏବଂ ବାକି ମୁଁ କରିବି। କଲେକ୍ଟର ମ୍ୟାମ୍ ମଧ୍ୟ ଆସିଥିଲେ ଏବଂ ସେ ଦେଖି ମଧ୍ୟ ପ୍ରଶଂସା କଲେ ଏବଂ ସେ ଦେଖିଛନ୍ତି ଏବଂ ପୁଣି ଆସିବି ବୋଲି ମଧ୍ୟ କହିଛନ୍ତି। ସରକାରୀ ଚାକିରି ଭିତରେ ସେ ନିଜ ସୃଜନଶୀଳତାକୁ ଜୀବନ ଦେବାକୁ ସମୟ ପାଉନଥିଲେ। ଲକ୍ଡାଉନ୍ରେ ମିଳିଥିବା ସମୟକୁ ସେ ସୁବିନିଯୋଗ କରି ଏମିତି କିଛି ଜୀବନ୍ତ ଚିତ୍ର ପ୍ରସ୍ତୁତ କରିବାରେ ସମର୍ଥ ହୋଇଛନ୍ତି। ଏବେ ନିଜ କଳ୍ପନାର ଦୁନିଆକୁ ଲୋକଲୋଚନକୁ ଆଣିବା ପାଇଁ ଆୟୋଜନ କରୁଛନ୍ତି ପ୍ରଦର୍ଶନୀ, ଯେଉଁଠି ସେ ଚିତ୍ର ପ୍ରଦର୍ଶନୀ ସହ ସେ ସବୁକୁ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ଏ ଦୃଶ୍ୟ ସୁବର୍ଣ୍ଣପୁର ରୟାଲ୍ ପଡ଼ିଆରେ ଆୟୋଜିତ ଇଙ୍କ୍ ଫେଷ୍ଟର। ଖୋଦ୍ ଜିଲ୍ଲାପାଳ ମଧ୍ୟ ଦୁର୍ଯ୍ୟୋଧନଙ୍କ ପ୍ରତିଭାକୁ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ବୃତ୍ତିରେ ଯଦିଓ ସେ ଜଣେ ଶିକ୍ଷକ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ସେ ଜଣେ ବିଶିଷ୍ଟ ଚିତ୍ରକର। ନିହାତି ଭାବରେ ସାରା ଭାରତରେ ତାଙ୍କର ନାଁ ରହିବ ଏବଂ ମୁଁ ତ ନିହାତି ଭାବରେ କହିବି ଯେ ତାଙ୍କର ଚିତ୍ର ପ୍ରଦର୍ଶନୀ ଏଇ ପୁସ୍ତକ ମେଳାର ସମୃଦ୍ଧି ଆହୁରି କରିଦେଲା, ଆହୁରି ଉନ୍ନତ କରିଦେଲା ଏବଂ ମୁଁ ଆଶା କରିବି ସେ ଜୀବନରେ ଆହୁରି ଉନ୍ନତି କରନ୍ତୁ ଏବଂ ସାରା ଭାରତରେ କାହିଁକି ସାରା ପୃଥିବୀରେ ନାଁ କରନ୍ତୁ। ତାଙ୍କର ସେ ବିଭିନ୍ନ କଲର୍ରେ କିଛି ଆକ୍ରିଲିକ୍, କିଛି ୱାଟର୍ କଲର୍, କିଛି ସ୍ପ୍ରେ ପେଣ୍ଟିଂ, ଏମିତି ସବୁ ମିଶିକି ସେ ମେହେର ବାବୁ ଯାହା ପେଣ୍ଟିଂ କରିଛନ୍ତି ମୋତେ ବହୁତ ଭଲ ଲାଗିଲା। କ୍ରିଏଟିଭଲି ସେ ଗୋଟେ ପେପର୍ର ବି କ୍ରାଫ୍ଟ ବି କରିଛନ୍ତି, ମୁଁ ଗୋଟେ ମୋର ଝିଅ ପାଇଁ ନେଇଛି। ତ କରୋନାରେ ଆମେ ଶୁଣିଥିଲୁ କି କରୋନାରେ ଲୋକ ବହୁତ ଟାଇମ୍ ପାଇଲେ, ନିଜର ଆର୍ଟ ଆଉ ହବିଜ୍ ପର୍ସ୍ୟୁ କରିବା ପାଇଁ ଟାଇମ୍ ପାଇଛନ୍ତି ବୋଲି ଆମେ ଖାଲି ଶୁଣିଥିଲୁ। ଆଜି ଦେଖିକି ଜଣାପଡ଼ିଲା କି ହଁ ଏମିତି ଆକ୍ଚୁଆଲି ହେଇଛି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର ହେଉ ଅବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ହେଉ, ତାଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଛି ଏସବୁ ଚିତ୍ରକଳା। ମହାମାରୀ କରୋନା ଭିତରେ ଅନେକ ଲୋକ ଅନେକ କିଛି ହରାଇଥିବା ବେଳେ ସେ କିନ୍ତୁ କରୋନା ଭିତରେ ବନିଯାଇଛନ୍ତି ଜଣେ ନିଖୁଣ ଚିତ୍ରକର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।